ବନ୍ଧୁଗଣ, ଆମର ଧାର୍ମିକ ଶାସ୍ତ୍ରମାନଙ୍କରେ ସମୟକୁ ଅତ୍ୟନ୍ତ ଶକ୍ତିଶାଳୀ ବୋଲି କୁହାଯାଇଛି। ସମୟର ଚକ ଏତେ ପ୍ରଖର ଯେ ଏହା ଜଣେ ଧନୀକୁ ଗରିବ ଏବଂ ଗରିବକୁ ଧନୀ କରିପାରେ। ଏହି ସମୟର ପ୍ରଭାବରୁ ହିଁ ଆମେ ସୁଖ ଦୁଃଖ ଅନୁଭବ କରିଥାଉ। ଏହି ଦୁନିଆରେ ସମସ୍ତେ ଚାହାନ୍ତି ଯେ ତାଙ୍କର ଶୁଭ ସମୟ ଆସୁ, କିନ୍ତୁ ଜୀବନ ସବୁବେଳେ ସମାନ ନୁହେଁ। କେତେବେଳେ ଭଲ ସମୟ ଆସେ ତ କେତେବେଳେ କଷ୍ଟକର ସମୟ ମଧ୍ୟ ଆସିଥାଏ। ଅନେକ ଥର ଆମେ ବହୁତ ପରିଶ୍ରମ କରନ୍ତି, କିନ୍ତୁ ତଥାପି ଆମକୁ ସଫଳତା ମିଳିନଥାଏ। ଏପରି ସମୟରେ ଆମର ମନ ଭାଙ୍ଗି ପଡ଼େ ଏବଂ ଆମକୁ ଲାଗେ ଯେ ଆମର ଭାଗ୍ୟ ସାଥ ଦେଉନି। କିନ୍ତୁ କୁହାଯାଏ ନା, ପ୍ରତ୍ୟେକ ଅନ୍ଧକାର ରାତି ପରେ ଏକ ନୂତନ ସକାଳ ଆସେ। ସେହିପରି କଷ୍ଟକର ସମୟ ଆସିଛି ମାନେ ଭଲ ସମୟ ମଧ୍ୟ ଆସିବ। କିନ୍ତୁ ବନ୍ଧୁଗଣ, ଆପଣମାନଙ୍କ ଜୀବନରେ ଭଲ ସମୟ ଆସିବାକୁ ଯାଉଛି, ତାହା ଆପଣ ପୂର୍ବରୁ କିପରି ଜାଣିପାରିବେ? ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶୁଭ ସମୟର 8ଟି ଦୁର୍ଲଭ ସଂକେତ ବିଷୟରେ କହିବି, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଶୁଭ ସମୟ ଆସିବାକୁ ଯାଉଛି। ପ୍ରଥମ ସଂକେତ, ସ୍ୱପ୍ନରେ ଭଗବାନଙ୍କୁ ଦେଖିବା। ବନ୍ଧୁଗଣ, ସ୍ୱପ୍ନରେ ଭଗବାନଙ୍କୁ ଦେଖିବା ଅତ୍ୟନ୍ତ ଶୁଭ ଏବଂ ଦିବ୍ୟ ସଂକେତ ଅଟେ। ଏପରି ସ୍ୱପ୍ନ ସାଧାରଣ ହୋଇନଥାଏ, ବରଂ ଏହା ଜୀବନରେ ସକାରାତ୍ମକ ପରିବର୍ତ୍ତନ, ଆଧ୍ୟାତ୍ମିକ ଉନ୍ନତି ଏବଂ ଈଶ୍ୱରଙ୍କ କୃପାର ସଂକେତ ହୋଇଥାଏ। ବନ୍ଧୁଗଣ, ଏପରି ସ୍ୱପ୍ନ ପ୍ରାୟତଃ ସେତେବେଳେ ଆସିଥାଏ ଯେତେବେଳେ ଜଣେ ବ୍ୟକ୍ତିଙ୍କ ମନ ପବିତ୍ରତା ଏବଂ ଭକ୍ତିରେ ପରିପୂର୍ଣ୍ଣ ଥାଏ। ଏହା ଦର୍ଶାଏ ଯେ ବ୍ୟକ୍ତିଙ୍କ ମନ ଆଧ୍ୟାତ୍ମିକ ମାର୍ଗ ଆଡ଼କୁ ଗତି କରୁଛି। ବନ୍ଧୁଗଣ, ଯଦି ଆପଣ ଏପରି ଦିବ୍ୟ ସ୍ୱପ୍ନ ଦେଖନ୍ତି, ତେବେ ସ୍ୱପ୍ନ ଶାସ୍ତ୍ର ଅନୁଯାୟୀ ଏହି ସ୍ୱପ୍ନ ବିଷୟରେ କାହା ସହିତ ଆଲୋଚନା କରିବା ଉଚିତ ନୁହେଁ, ବରଂ ନିଜର କର୍ମରେ ଉନ୍ନତି ଆଣିବା ଏବଂ ଭଗବାନଙ୍କ ପ୍ରତି ଭକ୍ତି ଜାରି ରଖିବା ଉଚିତ। ଏପରି ସ୍ୱପ୍ନକୁ ଅନ୍ୟ ଆଗରେ ପ୍ରକାଶ ନ କରିବାକୁ ଏଥିପାଇଁ କୁହାଯାଇଛି, ଯଦି ଆମେ ଏପରି ସ୍ୱପ୍ନ ଅନ୍ୟ କାହାକୁ କୁହନ୍ତି, ତେବେ ହୁଏତ ଆମର ଗର୍ବ ଏବଂ ଅହଙ୍କାର ଆସିପାରେ। ସେଥିପାଇଁ ସ୍ୱପ୍ନକୁ ପ୍ରକାଶ କରିବାକୁ ମନା କରାଯାଇଛି। ଦ୍ୱିତୀୟ ସଂକେତ, ସ୍ୱପ୍ନରେ ମନ୍ତ୍ର ଶୁଣିବା। ବନ୍ଧୁଗଣ, ଯଦି ଆପଣ ସ୍ୱପ୍ନରେ କୌଣସି ମନ୍ତ୍ର ଶୁଣୁଛନ୍ତି, ତେବେ ଏହି ସ୍ୱପ୍ନ ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଏହା ଦର୍ଶାଏ ଯେ ଆପଣଙ୍କ ଉପରେ ଭଗବାନଙ୍କର ବିଶେଷ କୃପା ଅଛି। ଏହି ସ୍ୱପ୍ନ ଏହା ମଧ୍ୟ ଦର୍ଶାଏ ଯେ ଆପଣଙ୍କର ଭଲ ସମୟ ଆସିବାକୁ ଯାଉଛି ଏବଂ ଆପଣଙ୍କ ଜୀବନରେ ନକାରାତ୍ମକତା ନଷ୍ଟ ହୋଇ ସକାରାତ୍ମକ ଉର୍ଜା ପ୍ରବେଶ କରିବାକୁ ଯାଉଛି। ବନ୍ଧୁଗଣ, ଯଦି ଆପଣ କୌଣସି ବିଶେଷ ମନ୍ତ୍ରର ଜପ ପୂର୍ବରୁ କରିଆସୁଛନ୍ତି ଏବଂ ସ୍ୱପ୍ନରେ ଯଦି ସେହି ମନ୍ତ୍ର ଶୁଣନ୍ତି, ତେବେ ଏହା ମନ୍ତ୍ର ସିଦ୍ଧିର ସଂକେତ ଅଟେ। ଯଦି ଆପଣ ସ୍ୱପ୍ନରେ କୌଣସି ମନ୍ତ୍ର ସ୍ପଷ୍ଟ ଭାବରେ ଶୁଣନ୍ତି, ତେବେ ସକାଳୁ ଉଠିବା ମାତ୍ରେ ମନ୍ତ୍ରଟିକୁ ମନେ ପକାଇବାକୁ ଚେଷ୍ଟା କରନ୍ତୁ। ଯଦି ମନେ ପଡ଼ିଲା, ତେବେ ପ୍ରତ୍ୟେକ ଦିନ ନିୟମିତ ଭାବେ ମନ୍ତ୍ରଟିକୁ ଜପ କରନ୍ତୁ। ତୃତୀୟ ସଂକେତ, ଘରେ ହଠାତ୍ ସୁଗନ୍ଧ ଆସିବା। ବନ୍ଧୁଗଣ, ଯେତେବେଳେ ଆମେ ମନ୍ଦିର ଯାଆନ୍ତି ଏବଂ ମନ୍ଦିରରୁ ଧୂପ, ଚନ୍ଦନ, କର୍ପୂର, ଫୁଲ ଇତ୍ୟାଦିର ଅତ୍ୟନ୍ତ ସୁଗନ୍ଧିତ ବାସ୍ନା ଆସିଥାଏ, ଯାହା ଆମକୁ ଅତି ଆନନ୍ଦ ଦେଇଥାଏ, ଠିକ୍ ସେହିପରି ବାସ୍ନା ଯଦି ଘରେ ହଠାତ୍ ଆସେ ବିନା କୌଣସି ଫୁଲ, ଚନ୍ଦନ, ଧୂପ ଇତ୍ୟାଦିରୁ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଦେବୀ ଦେବତାଙ୍କ ଉପସ୍ଥିତିକୁ ଦର୍ଶାଏ। ଚତୁର୍ଥ ସଂକେତ, ଗୋମାତାଙ୍କ ସହିତ ଜଡ଼ିତ ଶୁଭ ସଂକେତ। ବନ୍ଧୁଗଣ, ଭାରତୀୟ ସଂସ୍କୃତିରେ ଗାଈକୁ ମାତାର ସ୍ଥାନ ଦିଆଯାଇଛି। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଗୋମାତାଙ୍କ ଦେହରେ 33 କୋଟି ଦେବୀ ଦେବତା ବାସ କରନ୍ତି। ସେଥିପାଇଁ ଗୋ ସେବାକୁ ଅତ୍ୟନ୍ତ ପୁଣ୍ୟକାରୀ ସେବା ବୋଲି କୁହାଯାଏ। ବନ୍ଧୁଗଣ, ଗୋମାତାଙ୍କ ସହିତ ଜଡ଼ିତ ଅନେକ ସଂକେତ ଅଛି ଯାହା ଅତ୍ୟନ୍ତ ଶୁଭ। ତନ୍ମଧ୍ୟରୁ ସକାଳୁ ଉଠିବା ମାତ୍ରେ ଯଦି ଘର ବାହାରେ ଗୋମାତାଙ୍କ ଦର୍ଶନ ହୁଏ କିମ୍ବା ଶବ୍ଦ ଶୁଭେ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ସୌଭାଗ୍ୟ ଓ ସଫଳତାର ସଂକେତ ବୋଲି ବିଶ୍ୱାସ କରାଯାଏ। ଯଦି ଗୋମାତା ବାରମ୍ବାର ଆପଣଙ୍କ ଘର ସାମ୍ନାରେ ଆସି ଛିଡ଼ା ହୁଅନ୍ତି କିମ୍ବା ବସନ୍ତି, ତେବେ ଏହି ସଂକେତ ଦର୍ଶାଏ ଯେ ମାତା ଲକ୍ଷ୍ମୀଙ୍କ ଆଗମନ ହେବାକୁ ଯାଉଛି। ବନ୍ଧୁଗଣ, ଯଦି ଗୋମାତା ଆପଣଙ୍କ ଘରକୁ ଆସନ୍ତି, ତେବେ ଗୋମାତାଙ୍କୁ ନ ଗୋଡ଼ାଇ କିଛି ଖାଇବାକୁ ଦିଅନ୍ତୁ। ଆହୁରି ମଧ୍ୟ, ଯଦି ଗୋମାତା ଆପଣଙ୍କ ପାଖକୁ ଆସି ଆପଣଙ୍କୁ ସ୍ପର୍ଶ କରନ୍ତି, ତେବେ ଏହା ଈଶ୍ୱରୀୟ ଆଶୀର୍ବାଦର ସଂକେତ ହୋଇଥାଏ। ଯଦି ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଘରୁ ବାହାରି ଯାଉଥିବା ସମୟରେ ଗାଈ ଏବଂ ତା ଛୁଆକୁ ଦେଖନ୍ତି, ତେବେ ଏହା କାର୍ଯ୍ୟରେ ସଫଳତା ପାଇବାର ସଂକେତ ବୋଲି ବିଶ୍ୱାସ କରାଯାଏ। ଯଦି ଆପଣ ସ୍ୱପ୍ନରେ ଧଳା ଗାଈକୁ ଦେଖନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ପଞ୍ଚମ ସଂକେତ, ଘରେ ପୂଜା କରିବା ସମୟରେ ଫୁଲ ପଡ଼ିବା। ବନ୍ଧୁଗଣ, ଘରେ ପୂଜା କରୁଥିବା ସମୟରେ ଯଦି ଭଗବାନଙ୍କ ମୂର୍ତ୍ତି କିମ୍ବା ଫଟୋ ଉପରୁ ଫୁଲ ଆପେ ଆପେ ଖସି ପଡ଼େ, ତେବେ ଏହା ଏକ ଅତ୍ୟନ୍ତ ଶୁଭ ସଂକେତ ବୋଲି ବିଶ୍ୱାସ କରାଯାଏ। ଏହି ସଂକେତ ଦର୍ଶାଏ ଯେ ଆପଣଙ୍କ ପୂଜାରେ ଭଗବାନ ପ୍ରସନ୍ନ ହୋଇଛନ୍ତି। ବିଶ୍ୱାସ କରାଯାଏ ଯେ ଯେତେବେଳେ ଆପଣ ପୂଜା କରୁଥିବା ସମୟରେ ପ୍ରଭୁଙ୍କୁ କିଛି ବିଶେଷ ଇଚ୍ଛା ବ୍ୟକ୍ତ କରନ୍ତି ଏବଂ ହଠାତ୍ ସେହି ସମୟରେ ଫୁଲ ଖସି ପଡ଼େ, ତେବେ ଏହା ସୂଚିତ କରେ ଯେ ଆପଣଙ୍କ ମନସ୍କାମନା ଅତି ଶୀଘ୍ର ପୂରଣ ହେବାକୁ ଯାଉଛି। ବନ୍ଧୁଗଣ, ଖସି ପଡ଼ିଥିବା ଫୁଲକୁ ଭଗବାନଙ୍କ ଆଶୀର୍ବାଦ ବୋଲି ଭାବି ଏହାକୁ ସୁରକ୍ଷିତ ଭାବରେ ରଖିବା ଉଚିତ। ଯଦି ଫୁଲ ସମ୍ପୂର୍ଣ୍ଣ ଶୁଖି କିମ୍ବା ପବନରେ ନ ପଡ଼ି ଆପେ ଆପେ ଖସି ପଡ଼େ, ତେବେ ଏହା ଶୁଭ ସଂକେତ ବୋଲି ବିଶ୍ୱାସ କରାଯାଏ। ଷଷ୍ଠ ସଂକେତ, ଘର ପ୍ରାଙ୍ଗଣରେ ଆପେ ଆପେ ଅରଖ ଗଛ ଉଠିବା। ବନ୍ଧୁଗଣ, ଯଦି ଆପଣଙ୍କ ଘର ପ୍ରାଙ୍ଗଣରେ ଆପେ ଆପେ ଅରଖ ଗଛ ଉଠେ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଅରଖ ଗଛ ଭଗବାନ ଶିବଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ଭଗବାନ ଶିବଙ୍କ ପୂଜାରେ ଅରଖ ଫୁଲ ଅର୍ପଣ କରାଯାଏ। ବନ୍ଧୁଗଣ, ଅରଖ ଗଛ ଖରାପ ନଜର, ନକାରାତ୍ମକ ଉର୍ଜା ଏବଂ ତନ୍ତ୍ରବିଦ୍ୟାର କୁପ୍ରଭାବକୁ ଦୂର କରିଥାଏ। ଏହା ବାସ୍ତୁ ଦୋଷରୁ ମଧ୍ୟ ରକ୍ଷା କରେ। ବନ୍ଧୁଗଣ, ଯଦି ଆପଣଙ୍କ ଘର ପ୍ରାଙ୍ଗଣରେ ଅରଖ ଗଛ ଆପେ ଆପେ ଉଠେ, ତେବେ ଗଛକୁ ନ କାଟି ନିୟମିତ ଯତ୍ନ ନେବା ଉଚିତ। ସପ୍ତମ ସଂକେତ, ରାସ୍ତାରେ ଟଙ୍କା ମିଳିବା। ବନ୍ଧୁଗଣ, ଯଦି ଆପଣଙ୍କୁ ରାସ୍ତାରେ ଟଙ୍କା ମିଳେ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କ କୃପାର ସଂକେତ ଅଟେ। ଏହା ଦର୍ଶାଏ ଯେ ଭବିଷ୍ୟତରେ ଆପଣଙ୍କୁ ଆର୍ଥିକ ଲାଭ କିମ୍ବା କାର୍ଯ୍ୟରେ ସଫଳତା ମିଳିପାରେ। ଯଦି ଆପଣ କୌଣସି ବିଶେଷ କାର୍ଯ୍ୟ ପାଇଁ ରାସ୍ତାରେ ଯାଉଥିବା ସମୟରେ ଟଙ୍କା ପାଆନ୍ତି, ତେବେ ଏହା କାର୍ଯ୍ୟରେ ସଫଳତା ପାଇବାର ସଂକେତ ଅଟେ। ବନ୍ଧୁଗଣ, ଏଠି ଅନେକ ଲୋକଙ୍କ ମନରେ ପ୍ରଶ୍ନ ଉଠେ ଯେ ଯଦି ଆମକୁ ରାସ୍ତାରେ ଟଙ୍କା ମିଳେ, ତେବେ ସେଇ ଟଙ୍କାର କ'ଣ କରିବା ଉଚିତ? ଦେଖନ୍ତୁ ବନ୍ଧୁଗଣ, ମିଳିଥିବା ଟଙ୍କାକୁ କୌଣସି ଅଭାବଗ୍ରସ୍ତ ବ୍ୟକ୍ତିଙ୍କୁ କିମ୍ବା ମନ୍ଦିରରେ ଦାନ କରାଯାଇପାରିବ। ଅଷ୍ଟମ ସଂକେତ, ଘରେ ଚଢ଼େଇ ବସା କରିବା। ବନ୍ଧୁଗଣ, ଯଦି ଆପଣଙ୍କ ଘରେ ଚଢ଼େଇ, ବିଶେଷ କରି ଘର ଚଟିଆ ଆସି ବସା କରି ରୁହନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଦର୍ଶାଏ ଯେ ଘରେ ସୁଖ, ସମୃଦ୍ଧି, ସକାରାତ୍ମକ ଉର୍ଜା ଏବଂ ସୌଭାଗ୍ୟର ଆଗମନ ହେବାକୁ ଯାଉଛି। ଯଦି ଆପଣଙ୍କ ଘରେ ଚଢ଼େଇ ଆସି ବସା କରି ରୁହନ୍ତି କିମ୍ବା ଅଣ୍ଡା ଦିଅନ୍ତି, ତେବେ ଏହା ଦର୍ଶାଏ ଯେ ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ଅଧିକ ଅଛି, କାରଣ ଚଢ଼େଇ ନକାରାତ୍ମକ ସ୍ଥାନରେ ବାସ କରନ୍ତି ନାହିଁ କିମ୍ବା ଅଣ୍ଡା ମଧ୍ୟ ଦିଅନ୍ତି ନାହିଁ। ବନ୍ଧୁଗଣ, ଏକ ମହତ୍ତ୍ୱପୂର୍ଣ୍ଣ କଥା, ଯଦି ଆପଣଙ୍କ ଘରେ ଚଢ଼େଇ ବସା କରି ରୁହନ୍ତି, ତେବେ ବସାକୁ ଭାଙ୍ଗନ୍ତୁ ନାହିଁ କିମ୍ବା ଚଢ଼େଇକୁ ଗୋଡ଼ାନ୍ତୁ ନାହିଁ। ବନ୍ଧୁଗଣ, ତେବେ ଏହା ଥିଲା ଶୁଭ ସମୟର ଅତ୍ୟନ୍ତ ଦୁର୍ଲଭ 8ଟି ସଂକେତ। ଯଦି ଆପଣ ଏହି 8ଟି ସଂକେତ ମଧ୍ୟରୁ କୌଣସି ସଂକେତ ପାଆନ୍ତି, ତେବେ ନିଜେ ନିଜର କର୍ମରେ ଉନ୍ନତି ଆଣନ୍ତୁ ଏବଂ ଭଗବାନଙ୍କ ପ୍ରତି ଭକ୍ତି ଜାରି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ମିଳିଥିବା ସଂକେତ ଫଳପ୍ରଦ ହୋଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।